तू कथा सही आज कह जा तू करके जानी तो घर को जा पतियारा पाई बुलिला खंडा शक्ति प्रदर्शन पाई खंडा धरी गांदांडरे बुलिले युवक आउ सीधा सीधा देखाइले लोकंकु धमक ଭଲ କରି ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ ଏ ହେଉଛି କେଉଁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଦେଖନ୍ତୁ କେମିତି ହାତରେ ଖଣ୍ଡା ଧରି ଗାନ୍ଦାଣ୍ଡରେ ବୁଲୁଛନ୍ତି ଯୁବକ କେବଳ ବୁଲୁନାହାନ୍ତି ଲୋକଙ୍କୁ ଧମକ ମଧ୍ୟ ଦେଉଛନ୍ତି ଏ ଦୃଶ୍ୟ ହେଉଛି ବିଜେଡିର ପାୱାରଫୁଲ ନେତା ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀର ଆଉ ଅଭିଯୋଗ ଅନୁସାରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିବା କନ୍ଦଳକୁ ନେଇ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଦେଖନ୍ତୁ ଏ ଦୃଶ୍ୟକୁ କିପରି ଖୋଲାଖୋଲି ଭାବରେ ଖଣ୍ଡା ଧରି ଲୋକମାନଙ୍କୁ କରାଯାଉଛି ଭୟଭୀତ ଏଭଳି ଘଟଣା ଘଟିଛି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଗାଁ ଗଡ଼ ବାନ୍ଦଗୋଡ଼ା ଗ୍ରାମରେ କିଛିଦିନ ହେବ ବିଜେଡିର ଦୁଇ ଗୋଷ୍ଠୀ ହୋଇ ସୃଷ୍ଟି କରୁଛନ୍ତି ଅରାଜକତା ହେଲେ ଏହି ଘଟଣାରେ ତାଙ୍କ ବାପାଙ୍କ ବିରୋଧୀ ଗୋଷ୍ଠୀର ହାତ ବୋଲି କହିଛନ୍ତି ଘସିପୁରା ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର କିଛିଦିନ ହେଲାଣି ଆମ ଅଞ୍ଚଳରେ ଯୁବକମାନଙ୍କ ଭିତରେ ଫେସବୁକ୍ରେ ଝଗଡ଼ା ଝାଣ୍ଟି ଚାଲିଛି ଯେ ଅତି କଦର୍ଯ୍ୟ ଭାଷାରେ ଉଭୟ ଗ୍ରୁପ୍ ଖରାପ ଭାଷାରେ ଲେଖୁଛନ୍ତି ଯାହା ଅତି ନିନ୍ଦନୀୟ ତା ଜିଲ୍ଲା ପ୍ରଶାସନ ଆଇଟି ୱିଙ୍ଗସ୍ ନିଶ୍ଚିତ ଭାବରେ ସେ ବିଷୟରେ କିଛିଟା ଜ୍ଞାନ ଥିବ ସେଇଟାର ପ୍ରତିଫଳନ ସେଇ ଯେଉଁ ଦୁଇ ଗ୍ରୁପ୍ ଭିତରେ ଝଗଡ଼ା ଝାଣ୍ଟି ହେଇଛି ଇଏ ମାନେ ତାଙ୍କୁ କ'ଣ କହିଲେ ସେମାନେ ତାଙ୍କୁ କ'ଣ କହିଲେ ଏଇଟା ଯୁବକମାନଙ୍କର କଥା ମୁଁ ତ ସେ ବିଷୟରେ ଆପଣମାନଙ୍କଠୁ ଶୁଣୁଛି ବା ପରବର୍ତ୍ତୀ ସମୟରେ ମୁଁ କିଛି ଖବର ପାଇଥିଲି ତେଣୁ ଏଠି କେହି ମାନୁନାହାନ୍ତି ଆଜ୍ଞା କିଛି ଯୁବକ ଅଛନ୍ତି ସେମାନେ ଅମାନିଆ ହୋଇଯାଇଛନ୍ତି ଯେଉଁମାନେ ଫେସବୁକ୍ରେ ମାତିଛନ୍ତି ତାଙ୍କୁ ଆଉ କ'ଣ କହିଲେ କିଏ ମାନିବେ ତେଣୁକରି ତାଙ୍କୁ ତାଙ୍କ ମୁରବୀମାନେ ଉଭୟ ଗ୍ରୁପ୍ର ମୁରବୀମାନେ ତାଙ୍କୁ ଜଗିପାରିବେ ସେଥିରେ ଆମେ କାହିଁ ଦାୟୀ ହେବୁ ଆଜ୍ଞା ତେଣୁ କ'ଣ ମୁଁ ଆଜି ଏଠି ବର୍ତ୍ତମାନ ଆନନ୍ଦପୁରରେ ଅଛି ଆପଣ ମୋତେ କହିବେ କି ଯଦି ଯାହା ଯେଉଁଠି ଘଟଣା ଘଟୁଛି ମୁଁ କାହିଁ ଦାୟୀ ହେବି ତେଣୁକରି ଯେଉଁ ପିଲା ଭୁଲ କଲେ ତାଙ୍କ ବାପା ଭାଇଙ୍କୁ ପଚାରିଲେ ସେ ଠିକ୍ ଭାବରେ କହିପାରିବେ ଏଇ ଯେଉଁ ଘଟଣା ଘଟିଛି ଏଇଟା ଦୁଇ ଗ୍ରୁପ୍ ଭିତରେ ସଂଘର୍ଷ ଏଇଟା ଫେସବୁକ୍ ୱାର୍ରୁ ମାଡ଼ଗୋଳ ଆଡ଼କୁ ଟିକିଏ ଯାଇଛି ତେଣୁ ତାକୁ ପୋଲିସ ପ୍ରଶାସନ ମୋର ୟୁ ଆକ୍ଟିଭ୍ ମୋର ୟୁ ଟାର୍ଗେଟେଡ୍ ତୁମେ ଯେତେ ଆକ୍ଟିଭ୍ ହେବ ତୁମକୁ ସେତେ ଟାର୍ଗେଟ୍ କରିବେ ନିରଞ୍ଜନ ପଟ୍ଟନାୟକଙ୍କୁ ସବୁ ସମୟରେ କଣ୍ଟେଷ୍ଟରେ ଅଛୁ ସବୁ ସମୟରେ ଆମେ ତାଙ୍କ ସହିତ ଲଢ଼ୁଛୁ ତେଣୁକରି ସେ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ଲାନ୍ ପ୍ରୋଗ୍ରାମ୍ ଏସବୁ ଜିନିଷ ସବୁ ହେଉଛି ପିସିସି ସଭାପତି ଆମ ଏଠି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ସେଇଠି ରହିକି ସବୁ କାମ କରନ୍ତି ଅଶାନ୍ତ ହେଉଛି ଘସିପୁରା ଦିନ ଦ୍ୱିପହରରେ ବୁଲୁଛି ଖଣ୍ଡା ଲୋକଙ୍କୁ କରାଯାଉଛି ଭୟଭୀତ ଏହି ଖଣ୍ଡା କାହାର ଖଣ୍ଡା ବୁଲାଉଥିବା ଯୁବକଙ୍କୁ କିଏ ଦେଉଛି ଶକ୍ତି କାହା ବଳରେ ବଳିଆନ ହୋଇଛନ୍ତି ଏପରି ଯୁବକ କାହିଁକି ଚୁପ୍ ରହୁଛି ପୋଲିସ ଏହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିବାରେ ଲାଗିଛି ପଦପଦବୀ ହାତେଇବା ପାଇଁ ଏବଂ ଯେହେତୁ ବଦ୍ରିବାବୁ କାଳେ ଗୋଟେ ତାଙ୍କ ମନରେ ଭୟ ରହୁଛି କିଛି ଲୋକଙ୍କର ମନ୍ତ୍ରୀ ହୋଇଯିବେ ନିକଟ ଭବିଷ୍ୟତରେ ତେଣୁ ବଦ୍ରିବାବୁଙ୍କୁ ବଦନାମ କରିବା ପାଇଁ ତାଙ୍କ ପୁଅ ଦେବାଶିଷ ପାତ୍ର ଘଟଣାସ୍ଥଳରେ କେଉଁ ଜାଗାରେ ଆଦୌ ଉପସ୍ଥିତ ନଥିଲା ବେଳେ ନିଜ କାମରେ ବ୍ୟସ୍ତ ଥିଲାବେଳେ ତାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ମିଥ୍ୟା ମାମଲା ମିଥ୍ୟା FIR ଏସବୁ ଚାଲିଛି ଆଜ୍ଞା ଏଠି ଘସିପୁରାରେ କାହିଁକିନା କାଳେ ବଦ୍ରିବାବୁ ନୂଆ ଏକ ମନ୍ତ୍ରୀପଦ ପାଇଯିବେ ସେଇ ଡରରେ ତାଙ୍କ ନାଁରେ ବହୁତ ସାରା ମିଥ୍ୟା ମାମଲା ଦେଉଛନ୍ତି ଫେସବୁକ୍ ଟିକ୍ଟକ୍ ମାଧ୍ୟମରେ ଯେଉଁଗୁଡ଼ା ଯାହା ଗୁଡ଼ା ଦେଖାହେଉଛି ସବୁଗୁଡ଼ା ମିଥ୍ୟା କ'ଣ ଚାହୁଁଛନ୍ତି ଆମେ ଚାହୁଁଛୁ ଯେ ପୋଲିସ ତାର ତଦନ୍ତ କରନ୍ତୁ ସଠିକ୍ ଜିନିଷଟା ବାହାରକୁ ଆଣନ୍ତୁ କେଉଁଝର ଘସିପୁରା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚାରେ
କେତେବେଳେ ଗୁଳି ଫୁଟିଲାଣି ତ ଆଉ କେତେବେଳେ ଗାଡି ଭଙ୍ଗାରୁଜା ହୋଇଛି। ଏବେ କିନ୍ତୁ ଦିନ ଦୀପରରେ ଖଣ୍ଡା ବୁଲିବା ଘଟଣା ଲୋକଲୋଚନକୁ ଆସିବା ପରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଖେଳି ଯାଇଛି ଭୟର ବାତାବରଣ। ବ୍ୟୁରୋ ରିପୋର୍ଟ, ଦର୍ଗ ଷ୍ଟୋରୀ।